ମୁଁ ଜିନୁ ରାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ ମ୍ୟାଗି ବନେଇବା। ଏବେ ମୁଁ ମ୍ୟାଗି ବନେଇବା ପାଇଁ କଢ଼େଇରେ ତେଲ ଟିକେ ଦେଇଦେଇଛି ଆଉ କଟା କଞ୍ଚା ଲଙ୍କା ଦେଇଛି, କଟା ପିଆଜ ଦେଇଛି। ତାପରେ ଏଇଠି କାଟିକି ରଖିଥିବା ଟମାଟୋ ଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଠି ଲୁଣ ଅଧା ଚାମଚ ଦେଇଦେବା, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର। ତାପରେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ କାଟିକି ରଖିଥିବା ଆଳୁ ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ଏଇଠି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତା ଦେହରେ ଆମେ ପାଣି ଦେଇଦେବା। ଏଇଠି ଆମର ରଖିଥିବା ମ୍ୟାଗିକି ସବୁ ହାତରେ ଏମିତି ଭାଙ୍ଗି ନେବା। ଏବେ ମ୍ୟାଗି ଆମର ଭଙ୍ଗା ହେଇଗଲା ସବୁ। ତା ଦେହରେ ଏବେ କଢ଼େଇରେ ମ୍ୟାଗି ଦେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଏବେ ହେଇଗଲାଣି। ତା ଦେହରେ ଆମେ ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ହେଇଗଲା, ଆମର ମ୍ୟାଗି ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମ୍ୟାଗି ରେଡ଼ି ହେଇଗଲାଣି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଚ୍ୟାନେଲଟିକୁ ମୋର ଲାଇକ୍, ଫଲୋ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।